ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୌମ୍ୟା ଟେଷ୍ଟି ଫୁଡ଼କୁ। ଆଜିର ରେସିପିଟି ହେଉଛି ନଡ଼ିଆ ବର୍ଫି। ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିଟିକୁ। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ କଢ଼େଇଟି ବସାଇବା ଓ କଢ଼େଇଟିକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମ କଢ଼େଇଟି ଗରମ ହୋଇସାରିଲାଣି। ଏବେ ଆମେ ଏଥିରେ 1.5 କପ୍ କ୍ଷୀର ନେବା। ଏବେ ଆମ କ୍ଷୀରଟି ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ 1 କପ୍ ଚିନି ନେବା ଓ ଏହାକୁ କ୍ଷୀରରେ ଭଲ ଭାବରେ ଗୋଳେଇ ନେବା। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଏବେ ଚିନିଟି କ୍ଷୀରରେ ଭଲ ଭାବରେ ଗୋଳେଇ ହେଇସାରିଲାଣି। ଏବେ ଆମେ ଏଥିରେ ନଡ଼ିଆ ନେବା। ନଡ଼ିଆକୁ ମୁଁ ଆଗରୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଥିଲି। ଏବେ ଆମେ ନଡ଼ିଆଟିକୁ କ୍ଷୀରରେ ଭଲ ଭାବରେ ଗୋଳେଇ ନେବା। ଏବେ ନଡ଼ିଆ ଭଲ ଭାବରେ କ୍ଷୀରରେ ଗୋଳେଇ ହେଇସାରିଲାଣି। ଏବେ ଏହାକୁ ଆମେ ଭଲ ଭାବରେ ବହଳିଆ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ବହଳିଆ ହେବା ଷ୍ଟାର୍ଟ ହେଲାଣି। କିଛି ସମୟ ପୁଣି ଆମେ କଣ୍ଟିନ୍ୟୁଅସଲି ତାକୁ ଚଲାଇବା। ଦେଖନ୍ତୁ, ଏବେ ଭଲ ଭାବରେ ହେଇସାରିଲାଣି। ପୁରା ଏହିପରି ଭାବେ କରିବେ। ଏବେ ଗୋଟେ କଣ୍ଟେନରରେ ଗୋଟେ ପେପର ନେଇକି ସେଥିରେ ବଟର ଲଗାଇ ନେବେ। ଆଉ ସେଥିରେ ଆମେ ବର୍ଫିକୁ କାଢ଼ି ନେବା। ଏବେ କାଢ଼ି ନେଲା ପରେ ଭଲ ଭାବରେ ତାକୁ କଣ୍ଟେନରରେ ସଜେଇ ଦେବା। ଦେଖନ୍ତୁ, ଏହିପରି ଭାବେ ରଖିବା। ଆଉ ସେଥିରେ କାଜୁ ଆଉ ଚେରି ପକାଇ ଆପଣ ଗାର୍ନିସ୍ କରିବେ। ଏବେ ଏହାକୁ ଆମେ ଅଧଘଣ୍ଟା ପାଇଁ ଫ୍ରିଜରେ ରଖିନେବା ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଏବେ ଆମର ଅଧଘଣ୍ଟା ହେଇସାରିଲାଣି ଆଉ ବର୍ଫି ବି ଆମର ରେଡ଼ି ହେଇସାରିଲାଣି। ଏବେ ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ସେଥିରୁ ଲାଗିଥିବା ଜରିଟିକୁ କାଢ଼ି ନେବି। ଏବେ ଆମ ବର୍ଫିଟିକୁ ମୁଁ ଭଲ ଭାବରେ ପିସ୍ ପିସ୍ କରି କାଟି ନେବି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଆଉ ଏହାକୁ ମୁଁ କାଜୁ ଚେରି ଦେଇ ସଜେଇ ନେବି। ଯଦି ଆପଣଙ୍କୁ ଏ ରେସିପିଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟିକୁ ପସନ୍ଦ ଆସିଥିବ। ନମସ୍କାର।